ସୁଭଦ୍ରା ଯୋଜନାର ଆବେଦନ କରିଥିବା ଲୋକଙ୍କର କିପରି ଭାବରେ ନିଜ ମୋବାଇଲରେ ଅନଲାଇନ୍ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ସୁଭଦ୍ରା odisha.gov.in ଷ୍ଟାଟସ୍ को କ୍ଲିକ୍ କରିବେ। ଆପଣଙ୍କୁ ପ୍ରଥମ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ତଳକୁ ସ୍କ୍ରଲ୍ କରିବେ। ହିତାଧିକାରୀ ତାଲିକା ଜାଗାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହିତାଧିକାରୀ ତାଲିକା ଜିଲ୍ଲା ଚୟନ କରନ୍ତୁ। ବ୍ଲକ ULB ଚୟନ କରନ୍ତୁ। GP ୱାର୍ଡ ଗ୍ରାମ ପଞ୍ଚାୟତ ୱାର୍ଡ ଚୟନ କରନ୍ତୁ। ଜାଗାରେ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଜିଲ୍ଲାକୁ ଚୟନ କରିବେ, ତାପରେ ବ୍ଲକକୁ ଚୟନ କରିବେ। କଲା ପରେ GP ବା ୱାର୍ଡକୁ ଚୟନ କରିବେ। ଚୟନ କଲା ପରେ ଦେଖନ୍ତୁ ଲେଖାଥିବା ସ୍ଥାନରେ କ୍ଲିକ୍ କରିବେ। କ୍ଲିକ୍ କରିବେ। ଯେଉଁ ଆପଣଙ୍କର ତଳେ ଲେଖାଯାଇଥିବା ଗ୍ରାମ ଅନୁମୋଦିତ ପଞ୍ଚାୟତ ତାଲିକା ବା ପ୍ରତ୍ୟାଖ୍ୟାନ ତାଲିକା ତଳେ ଯେଉଁ PDF ଚିହ୍ନଟି ଥିବ ସେହି ଜାଗାରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଏକ PDF ଫାଇଲ୍ ଡାଉନଲୋଡ୍ ହେବ। ସେହି ଡାଉନଲୋଡ୍ ଫାଇଲ୍କୁ ଆପଣ ଆପଣଙ୍କର ନାମ ଆପଣ ଚେକ୍ କରିପାରିବେ ବା ଆପଣଙ୍କର ନାମକୁ PDF ଫାଇଲ୍ରେ ଚେକ୍ କରିବେ। ଆଉ ଆପଣଙ୍କର ଏହିପରି ଭାବରେ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଯଦି PDF ଫାଇଲ୍ରେ ଆପଣଙ୍କର ଲିଷ୍ଟ ଥାଏ ତାହେଲେ ଆପଣ ସୁଭଦ୍ରା ଯୋଜନାଟି ପାଇପାରିବେ। ତ ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବା ଲାଇକ୍ କରିବେ। ଏତିକି, ଧନ୍ୟବାଦ।